ଗତକାଲି ଠାରୁ ଆରମ୍ଭ ହୋଇଛି ଏକାମ୍ର ପ୍ରକଳ୍ପର ଭୂମି ପୂଜନ। ସାଂସ୍କୃତିକ ଓ ଐତିହ୍ୟର ଏହି ପ୍ରକଳ୍ପର ଭୂମି ପୂଜନ ପୂଜା ତିନି ଦିନ ଧରି ଚାଲୁ ରହିବ। ତେବେ ଏକାମ୍ର କ୍ଷେତ୍ରର ପୁନଃ ନିର୍ମାଣ, ସମସ୍ତ ଐତିହାସିକ ସ୍ଥଳୀର ପୁନଃ ନିର୍ମାଣ ପାଇଁ ଏହି ପ୍ରକଳ୍ପ ଆରମ୍ଭ ହୋଇଛି ଏବଂ ଏହି ପ୍ରକଳ୍ପର ଶିଳାନ୍ୟାସ ଆସନ୍ତାକାଲି ଅର୍ଥାତ୍ 28 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯିବ। ତେବେ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ଆୟୋଜନ କରାଯାଇଛି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏହି ପୂଜାର ଅଂଶବିଶେଷ। ଆଜି ସକାଳୁ ଜଳଯାତ୍ରା ବିଧାନ ଆମର କାର୍ଯ୍ୟ କରାଯାଇଛି। ଜଳଯାତ୍ରା ବିଧାନ ପରେ ବର୍ତ୍ତମାନ ଆମେ ପଞ୍ଚକର୍ମ କରିବା ପରେ ଶାଲା ମଣ୍ଡପ ଶୋଧନ କରି ବର୍ତ୍ତମାନ ସୂର୍ଯ୍ୟ ପୂଜା କରିବା ପାଇଁ ଆମେ ବର୍ତ୍ତମାନ ଆସିଛୁ। ସୂର୍ଯ୍ୟ ପୂଜା ଯେତେ ସମୟ ଲାଗିବ, ସୂର୍ଯ୍ୟ ପୂଜା ପରେ ପୁଣି ଆମେ ପ୍ରଦକ୍ଷିଣ କରିବୁ, ଶାଲା ପ୍ରଦକ୍ଷିଣ କରିବୁ। ଶାଲା ପ୍ରଦକ୍ଷିଣ କଲାପରେ ଶାଲା ପ୍ରବେଶ କରିବୁ। ଶାଲା ପ୍ରବେଶ ହେଲେ ଦେବତାମାନେ ଧ୍ୱଜ ତୋରଣ ପତାକା ସ୍ତମ୍ଭ ଇତ୍ୟାଦି ପୂଜନ ପୂର୍ବକ 3:45 ସମୟରେ ଆମର ଅଗ୍ନିସ୍ଥାପନ କରି ଭଗବାନଙ୍କୁ ଅଗ୍ନି ମଧ୍ୟରୁ ଉତ୍ପନ୍ନ କରିବୁ। ଏଇଟା ହେଉଛି ଆଜିର କାର୍ଯ୍ୟକ୍ରମ। ତାପରେ ଗଜପତି ମହାରାଜ ଆସିବେ। ଗଜପତି ମହାରାଜ ଆସି ମାଲ୍ୟାର୍ପଣ କରିବେ। ଆମର ଯେଉଁ ହରପାର୍ବତୀଙ୍କ ମୂର୍ତ୍ତି ଅଛି, ମାଲ୍ୟାର୍ପଣ କରିବେ, ଆରତୀ କରିବେ। ଆରତୀ କରିଲେ ଆମର ଯଜ୍ଞ କାର୍ଯ୍ୟଟା ପୂର୍ଣ୍ଣାଙ୍ଗ ହେଲା ପର୍ଯ୍ୟନ୍ତ, ଆଜି ରାତି 10 ହୁଏ କି 11 ହେବ କି 12 ହେବ କିଛି କହିହେବନି, ଆଜିର ଦିନର କାର୍ଯ୍ୟକ୍ରମ ଏହା। କାଲି ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ହାତରେ ସେ ଏଇ ଯେଉଁ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟ ସମ୍ପନ୍ନ ହେବ। ତାପରେ ପୂର୍ଣ୍ଣାହୁତି କାର୍ଯ୍ୟ କରାହେବ, ପ୍ରସାଦ ସେବନ ଇତ୍ୟାଦି ଇତ୍ୟାଦି କାର୍ଯ୍ୟ କାଲିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମ ଏହା। ଆକ୍ଚୁଲି ମୁଁ ଲିଙ୍ଗରାଜ ଟେମ୍ପଲ ବହୁତ ଆଗରୁ ଦେଖିଥିଲି ଯେତେ ଛୋଟ ଥିଲାବେଳେ। ଏନେ ବହୁତ ବର୍ଷ ପରେ ମୁଁ ଭୁବନେଶ୍ୱର ଆସିକି ଲିଙ୍ଗରାଜ ଟେମ୍ପଲ ଆମେ ହଠାତ୍ ପ୍ଲାନ୍ ବନେଇଲୁ କି ଯାଇକି ଦର୍ଶନ କରିବା। ଆଜି ଯେଉଁଟା ଆସିକି ମୁଁ ଦେଖିଲି, ମାଇ ଗଡ୍, ମାଇଣ୍ଡ ବ୍ଲୋଇଂ। ମାନେ ଏତେ ସୁନ୍ଦର ଲାଗୁଛି ମୋତେ ମନ୍ଦିରଟା, ଆଉ ଏଠିକାର ଯେଉଁ ଆଟ୍ମୋସ୍ଫିୟର, ଯେଉଁ ଭାଇବ୍ସ ଦେଉଛି, ପଜିଟିଭ ଭାଇବ୍ସ ଅଲ୍ ଓଭର୍। ଆଇ କ୍ୟାନ୍ ସି ଫ୍ରେଶ୍ ଫ୍ଲାୱର୍ସ and the yagya going on, there's bhajan kirtan going on, and what I get to know from people that there is going to be light and sound music in the evening, but unfortunately we are leaving back to Delhi today evening. I am really going to miss this great event. bahut hi sundar mare mahol ethi create kara hechi, au ette bhal laguchi na ki mane laguchi khali ethi basi thao ha jiba ko ichha karni। ette sundar decoration karchanti pura right from the entry, ene ame mandir pura parisar pura bulinu, kintu I think we are going to spend a lot of time here and see this entire thing, and thank you so much for giving us this opportunity to be here, and I think more and more people should come and visit। ha ମୋତେ ତ ରିଏଲି ବହୁତ ପ୍ରାଉଡ୍ ଲାଗେ। ମୁଁ ତ ଇନଫ୍ୟାକ୍ଟ ଆମେ ଯେତେବେଳେ ବାହାରେ ଯାଉ, ନର୍ଥ ଇଣ୍ଡିଆ ଅନ୍ୟ ଜାଗାରେ ସବୁ ଯାଉ, ହାର୍ଡଲି ଏନିବଡି ନୋଜ୍ ଅବାଉଟ୍ ଓଡ଼ିଶା, ହାର୍ଡଲି ଦିସ୍ ୱାନ୍। ସୋ ଆମେ ସିନ୍ସ ୱି ଆର୍ ଫ୍ରମ୍ ଓଡ଼ିଶା ଆଣ୍ଡ ୱି ହାଭ୍ ସଚ୍ ଏ ଷ୍ଟ୍ରଙ୍ଗ କଲଚର ହିୟର, ତ ଆମେ ବହୁତ ଲୋକମାନଙ୍କୁ କହିବା ପାଇଁ ଚାହୁଁ କି ପୁରୀ ଆସ, ଭୁବନେଶ୍ୱର ଆସ। ଆଜି ଯେଉଁଟା ଦେଖିଲି, ଏଇଟା ତ ମୁଁ ଯାଇକି ମାନେ ପୁରା ମୋର କମ୍ପ୍ଲିଟ୍ ସୋସାଇଟି, ମାଇ ୱାର୍କ ପ୍ଲେସ୍, ସମସ୍ତଙ୍କୁ ମୁଁ ଯାଇକି କହିବି କି ଦିସ୍ ଇଜ୍ ୱାଟ୍ ଆଇ ମିନ୍ ୟୁ ୱିଲ୍ ଫାଇଣ୍ଡ ଇନ୍ ଓଡ଼ିଶା, ଆଣ୍ଡ ଆଇ ଆମ୍ ସିଓର ମୋର ଆଣ୍ଡ ମୋର ପିପୁଲ୍ ୱିଲ୍ ଷ୍ଟାର୍ଟ କମିଂ ହିୟର୍ ଟୁ ଦିସ୍ ପ୍ଲେସ୍ ଆଣ୍ଡ ଭିଜିଟ୍ ଦିସ୍ ପ୍ଲେସ୍। ଏତେ ବଢ଼ିଆ ଲାଗୁଛି ଏ ଜାଗାଟା ନା, ତ ସତରେ ଆଇ କାଣ୍ଟ ଡିସ୍କ୍ରାଇବ୍, ଆଇ ରିଏଲି କାଣ୍ଟ ଡିସ୍କ୍ରାଇବ୍। ହଁ, ଖୁସି ତ ଲାଗୁଛି, ଯାହାହେଉ ମାନେ ଏବେକା ଇଏରେ ବି ଯଜ୍ଞଟା ହେଉଛି, ଆଉ ସମସ୍ତଙ୍କର ଭଲ ପାଇଁ ଯଜ୍ଞ ହେଉଛି। ଭଲ ହେଉ, ଉଦ୍ଧାର ହେଉ, ଯେଉଁ କୋଭିଡ଼ ହେଇଥିଲା ତା ପାଇଁ ବି କିଛି ଗୋଟେ ଭଲ ହେଉ, ମାନେ ପାଣ୍ଡାମିକ୍ଟା ଯେମିତି ହେଇଥିଲା ସମସ୍ତଙ୍କର ବହୁତ କିଛି କ୍ଷତି ହେଇଛି, ସେଥିପାଇଁ ମାନେ ଲିଙ୍ଗରାଜଙ୍କ ଉପରେ ଏତିକି ମାନେ ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ନୂଆ ଆସିଛି, ଭଲ ନାଗୁଛି, ଦେଖନେ ଗୁନେ ବୁଲତେ ଦେଖତେ ଭଲ ନାଗୁଛି, ଆଉ କିସ ନୂଆ ଆସିଛି, ଆଉ ବହୁତ ଭଲ ଲାଗୁଛି। ଏଇଟା ସମସ୍ତଙ୍କ ମଙ୍ଗଳ କାମନା ପାଇଁ ପୂଜାଟି କରାଯାଇଛି, ବହୁତ ଭଲ ଲାଗୁଛି। ତେବେ ମନ୍ଦିର ନିକଟରେ ଥିବା ବିଏମ୍ସି କମ୍ପ୍ଲେକ୍ସରେ ପ୍ରୋଜେକ୍ଟର ମାଧ୍ୟମରେ ଶ୍ରଦ୍ଧାଳୁମାନେ ମହାଯଜ୍ଞଙ୍କୁ ଲାଇଭ୍ ଦେଖିବାର ଆୟୋଜନ ମଧ୍ୟ କରାଯାଇଛି, ଏବଂ ଏମିତି ଅନେକ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ମନ୍ଦିର ପ୍ରାଙ୍ଗଣକୁ ସୁସଜ୍ଜିତ କରାଯାଇଛି ଆଲୋକମାଳାରେ, ଯାହା ସନ୍ଧ୍ୟା ସମୟରେ ଅତ୍ୟଧିକ ଆକର୍ଷଣୀୟ ଦେଖାଯାଉଛି। ତେବେ କେବଳ ଯେ ଲିଙ୍ଗରାଜ ମନ୍ଦିର ପରିସର ନୁହଁ, ବିଭିନ୍ନ ମନ୍ଦିର ଯେମିତିକି କେଦାର ଗୌରୀ ମନ୍ଦିର, ବାସୁଦେବ ମନ୍ଦିର ଏବଂ ଅନ୍ୟାନ୍ୟ ଛୋଟମୋଟ ମନ୍ଦିରକୁ ମଧ୍ୟ ସୁସଜ୍ଜିତ କରାଯାଇଛି ଆଲୋକମାଳାରେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ। ଇନ୍ ଡିଜେଲ ବାଇ ମାଇ ଇକୋ ଏନର୍ଜି ପ୍ରାଇଭେଟ ଲିମିଟେଡ, ଇଣ୍ଡିଆସ ଓନ୍ଲି ଆଣ୍ଡ ଫର୍ଷ୍ଟ ରିନ୍ୟୁଏବଲ ଡିଜେଲ କମ୍ପାନୀ, କମ୍ସ ୱିଥ 18% GST, ୱିଚ୍ ଗିଭ୍ସ GST କଷ୍ଟମର ଏ ହ୍ୟୁଜ୍ ସେଭିଂ।
meets Indian Automotive Fuel Standard IS-1460 and European Standard EN-590. For fuel pump dealership or bulk orders, contact us today.